ସତ ହେଲା ପାଣିପାଗ ବିଭାଗର ପୂର୍ବ ସୂଚନା। ସବୁ ସ୍ୱାଭାବିକ ଥିଲା। ଅଚାନକ ଅଦିନିଆ ବର୍ଷା ସହ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ଗଡ଼ି ପଡ଼ିଥିବା ବେଳେ କୋଉଠି ପୁଣି ଘରର ଚାଳ ଛପର ଉଡ଼େଇ ନେଇଛି। ତେବେ ଏହି ତାଣ୍ଡବ ମାତ୍ର କେହି ମୁହୂର୍ତ୍ତର, ରଚାଇଲା ନାହିଁ ନଥିବା କ୍ଷତି। ଏଭଳି ଘଟଣା ଆଜି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ା ଗାଁରେ ଦେଖିବାକୁ ମିଳିଛି। ତେବେ ବୁଧବାର ଅପରାହ୍ନରେ ହଠାତ୍ ପ୍ରବଳ ବର୍ଷା ସହ ପବନ ଆରମ୍ଭ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇଥିଲା। ବର୍ଷା ସହ ଘୂର୍ଣ୍ଣିଝଡ଼ ଯୋଗୁଁ ଚିତ୍ରଡ଼ା ଗାଁରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ତିନୋଟି ଘରର ଆର୍ଜବେଷ୍ଟ ଚାଳ ଛପର ଭାଙ୍ଗି ଯାଇଛି। ରାସ୍ତାରେ ଗଛ ସବୁ ପଡ଼ି ଭାଙ୍ଗି ଯାଇଥିବା ବେଳେ ଗାଁ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗର ଅଧିକାରୀମାନେ ପହଞ୍ଚି ସରଜମିନ ତଦନ୍ତ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।